ବାଇଶି ବରଷ କରିଲ ଶାସନ ଓଡ଼ିଆକୁ ତମେ ବନେଇବ କା Se facile cosa se lo detto se la guarda di quelli se si la mate se che cosa faccio così io tu se cosa fai già se te cosa penso si la cosa da ma something first ସମସ୍ତଙ୍କୁ ମୋର ଜୁହାର ଯେତେ ବି ଅଛନ୍ ମୋର ମା ମାଉସୀ ମାନେ ଆପଣ ମାନେ ତ ଜାଣିଛନ୍ ସବୁବେଲେ ତମର ସବୁ ସୁବିଧା ମୁଇଁ କରୁଛେ ଆପଣ ମାନେ ଜାଣିଛନ୍ କି ନି ଇଥର ଇଲେକ୍ସନରେ ମୁଇଁ ଫେର ଠିଆ ଉଠୁଛେ ଆପଣ ମାନେ ସମସ୍ତେ ମୋତେ ଭୋଟ ଦେବେ ମୋର ଚିହ୍ନା ଜାଣିଛନ୍ ତ ଗେଣା ଚିହ୍ନା ଆପଣ ମାନେ ତ ଭଲ କରି ଜାଣିଛନ୍ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଇର୍ମିରା ବ୍ଲକର ଚନ୍ଦଲିମାଲ ଗାଁ ଲାଗି ମୁଇଁ କାଁ ନାଇଁ କରି ଇ ଗାଁ ତ ମୋର ଲାଗି ଜାନ୍ ଏ ପୁରା ହଁ ଏ ଆଇ ତ ବହୁତ ମାନେ ନେ ଇ ଗେରା ଚିହ୍ନା ଆମେ ଇ ଗାଁ ଲାଗି ଇଟା କରିଛୁ ସେଟା କରିଛୁ କାଣା କରିଛ ଗো ନିନେ କାଣା କରିଛ ହଁ ଦେଖ ହେବି ହେନିକିରି ଦେଖ ମନେ ପାଏନି ନ ସେଟା ଗୁଟେ ଥିଲା ଯେ ସେଟାକେ କାଦୋ ସଫା କର କହିଲୁ ଯେ ସେଟା ବି ନି କରନା ହେରି ଦେଖ ନିନେ ହେରି ଦେଖ ହେ ନଳକୂଆନେ କେନ୍ତା ଲାଇନ୍ ଲାଗିଛନ୍ ଯେ ଦୁଇଟା ନଳକୂଅ ଆଟେ ଗୁଟେ ତା ଖକର ହେଇକିରି ପଡ଼ିଛେ আর গুটে টিয়ে ডগ থাক পান বাহারুছে রাতে 2 বজনু লোক সানা লাইন লাগিছ রাশন কার্ড ধরিকিরি চলছে লাবাগি আউ আমার এরিয়াতে সবু করছে করছে রাষ্ট্রনি নয় গেড়া বলে ভোট মাগি আইছন গেড়া আছি না গিরা ବହୁତ ବଡ଼ ବଡ଼ କଥା କହୁଛ ବାଘର ଛୁଆ ମୁଇଁ ବାଘ ହେଇ କରିছি মি ତମେ ଗରା କିଏ ଭୋଟ ନାଇଁ ଦେଲେ ବି ମୁଇଁ ଜିତମି ବୁଝିଲ ତ ବହୁତ ବଡ଼ ବଡ଼ କଥା ଲାଗୁଛ